ସକାଳୁ ଆମ ସମସ୍ତଙ୍କର ପୂଜା ଘର କିଛି ଏମିତି ହିଁ ଥାଏ। ଠାକୁରଙ୍କ ମୁଣ୍ଡରେ ଝଡ଼ା ଫୁଲ ଥାଏ, ତଳେ ଧୂପକାଠି। ଫୁଲକୁ ଏଇଭଳି ଜମା ପକାନ୍ତୁନି। ଦୀପକୁ ଏଇଭଳି ଜମା ବି ବ୍ୟବହାର କରନ୍ତୁ ନାହିଁ। ପୂଜା ଘରେ ଯଦି ଏମିତି ଡିଆସିଲି ଆଉ ଧୂପକାଠି ଖୋଳ ରହୁଛି, ଦୀପ ପ୍ରଜ୍ୱଳନ ବେଳେ ବି ନିୟମ ରହିଛି। ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ କହିବି, ପୂଜା ଘରେ ଏମିତି କିଛି କାମ ଅଛି ଯେସବୁ ଆମେ ଜମା ବି କରିବା ଉଚିତ ନୁହେଁ। ଆମ ସମସ୍ତଙ୍କର ପୂଜା ଘର ସକାଳୁ ସକାଳୁ କିଛି ଏମିତି ହିଁ ଥାଏ। ଠାକୁରଙ୍କ ମୁଣ୍ଡରେ ଝଡ଼ା ଫୁଲ ଥାଏ, ଏମିତି ଡିଆସିଲି ଧୂପକାଠି ଏମିତି ପଡ଼ିଥାଏ। ଆମେ କ'ଣ କରୁ ନା ଫୁଲ ଗୁଡ଼ିକୁ ଏମିତି କାଢ଼ୁ ଏବଂ ତାକୁ ନେଇ ଆମେ କଣରେ କେଉଁଠି ରଖିଦେଉ। ତାପରେ ଆମ ପୂଜାକୁ ଆରମ୍ଭ କରୁ। ସମସ୍ତେ ତ କରିନଥାନ୍ତି, କିନ୍ତୁ ଯେଉଁମାନେ ଏଇଭଳି କରିଥାନ୍ତି, ଜମା ବି କରନ୍ତୁନି। ଯେଉଁ ସ୍ଥାନରେ ପୂଜା କରିବା, ସେ ସ୍ଥାନ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେବା ଦରକାର। ଫୁଲକୁ ଏଇଭଳି ଆମେ ନେଇ ତାକୁ ତଳେ ରଖିଦେଇ, ଠାକୁରଙ୍କ ଘରୁ ନ କାଢ଼ି ଆମେ ପୂଜା ଆରମ୍ଭ କଲେ ଆମ ପାଇଁ ସେଇଟା ଅଶୁଭ ଫଳ ପ୍ରଦାନ କରିବ, ଆମର ହିଁ କ୍ଷତି ହେବ, ଠାକୁରଙ୍କର ଆଶୀର୍ବାଦ ଆମକୁ ଜମା ବି ମିଳିବ ନାହିଁ। ଏଭଳି ଜମା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ବାସି ଦୀପକୁ ଜମା ବ୍ୟବହାର କରନ୍ତୁ ନାହିଁ। ଦୀପକୁ ପରିଷ୍କାର କରିବେ, ବାସି ଘିଅ ଜଳେଇବେନି, ନୂଆ ଘିଅକୁ ଜଳେଇବେ। ସକାଳେ ଏଇ ଜଳପାତ୍ରଟିକୁ ଆମେ ନ ଫୋପାଡ଼ି ଆମେ ତାକୁ ପିଇ ବି ପାରିବା, ନହେଲେ ଗଛ ମୂଳେ ଦେଇପାରିବା। ପୂଜା ଘରେ ଏଇଭଳି ସଳିତାକୁ ରଖିବାନି। ଆମେ ଏକଠି କରିକି ଆମେ ତାକୁ ଅଲଗା ବାହାରେ ଜଳେଇ ଦେଇପାରିବା। ପଞ୍ଚମ କଥା, ଯେତେବେଳେ ଆମେ ପୂଜା ଆରମ୍ଭ କରୁଛେ, ସବୁଦିନ ଆମେ ଠାକୁରଙ୍କ ଘରକୁ ପରିଷ୍କାର ରଖିବା, ପୋଛା ନିଶ୍ଚିତ ଭାବରେ ମାରିବା, ଠାକୁରଙ୍କର ତଳ ପରିଷ୍କାର କରିବା, ତାପରେ ପୂଜା ଆରମ୍ଭ କରିବା। ଏଇଟା ହେଉଛି ଷଷ୍ଠ କଥା ଯେ ଆମେ ଏଇଭଳି ଗାମୁଛା କିମ୍ବା ଗୋଟେ ଭଲ କନାରେ ଠାକୁରଙ୍କୁ ପୋଛିବା। ହାତରେ କିମ୍ବା ନଖ ମାରି ଜମା ବି ଠାକୁରଙ୍କୁ ରଗଡ଼ିବାନି। ସପ୍ତମ କଥା ହେଉଛି, ଆମେ ଯେତେବେଳେ ଆସନ ପକାଉଛେ, ସେତେବେଳେ ହାତରେ ତାକୁ ଘୁଞ୍ଚେଇବା, ଗୋଡ଼ରେ ଜମା ବି ଘୁଞ୍ଚେଇବା ନାହିଁ। ମନେ ରଖନ୍ତୁ, ଗୋଡ଼ରେ ଜମା ଘୁଞ୍ଚେଇବା ନାହିଁ। ଏଇଭଳି ଭାବରେ ଆମେ ଆସନ ପକାଇ ବସିବା ସବୁବେଳେ, ତାପରେ ଯାଇକି ପୂଜା ଆରମ୍ଭ କରିବା। ତଳେ ବିଲକୁଲ ବି ବସିକି ପୂଜା କରିବା ନାହିଁ। ତାପରେ ଅଷ୍ଟମ କଥା ହେଉଛି ଯେ ଆମେ ଏଇଭଳି ଓଢ଼ଣା ଦେଇ ଗୃହିଣୀମାନେ ଠାକୁର ପୂଜା ଆରମ୍ଭ କରିବା। ଠାକୁରଙ୍କୁ ଆମେ ଚନ୍ଦନ ସବୁ ଠାକୁରଙ୍କୁ ଲଗାଇବା। ଏଇଟା ହେଉଛି ନବମ କଥା। ସବୁ ଠାକୁରଙ୍କୁ ଚନ୍ଦନ ଲଗାଇବା, କିନ୍ତୁ ଦେବୀମାନଙ୍କୁ ଆମେ ସିନ୍ଦୁର ଲଗାଇବା। ମୁଁ ମାତା ଲକ୍ଷ୍ମୀଙ୍କୁ ସିନ୍ଦୁର ଲଗାଉଛି, ତାପରେ ରାଧାରାଣୀଙ୍କୁ, ତାପରେ ମା ଦୁର୍ଗାଙ୍କୁ ଆଉ ସୁଭଦ୍ରା ଦେବୀଙ୍କୁ ମଧ୍ୟ ସିନ୍ଦୁର ଲଗାଉଛି। ଦଶମ କଥା ହେଉଛି, ଏଇଭଳି ଯେତେବେଳେ ଫୁଲ ତୋଳୁଛେ, ଆମେ ଅଗାଧୁଆରେ ଫୁଲ ତୋଳି ପାରିବା, କିନ୍ତୁ ଫୁଲକୁ ଧୋଇକି ଠାକୁରଙ୍କୁ ଦେବା ନାହିଁ। ତୁଳସୀ ପାଇଁ ନିୟମ ହେଉଛି, ଆମେ ଅଗାଧୁଆରେ ତୁଳସୀକୁ ତୋଳିବା ନାହିଁ। ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ତୁଳସୀ ପ୍ରତିଦିନ ଦେବା। ଏଇଭଳି ଭାବରେ ସରିଯାଇଥିବା ଧୂପକାଠି ଖୋଳ, ଡିଆସିଲ୍ ଖୋଳ, ଏସବୁକୁ ଗଦା କରି ଠାକୁରଙ୍କ ଘରେ ରଖନ୍ତୁନି, ତାକୁ ଫିଙ୍ଗି ଦିଅନ୍ତୁ। ଦୀପ ଦେଖିଲେ ତ, ଗୋଟେ ଭିଡ଼ିଓରେ ମୁଁ 12ଟି ନିୟମ ବିଷୟରେ କହିସାରିଲିଣି। ଏବେ 13ତମ ନିୟମ। 13ତମ ନିୟମ ହେଉଛି ଯେ ଦୀପ ପ୍ରଜ୍ୱଳନ ବିଷୟରେ। ଦୀପରୁ ଆମେ ପ୍ରଜ୍ୱଳନ କଲା ପରେ ଧୂପକାଠିକି ତ ଲଗାଇ ପାରିବା, କିନ୍ତୁ ଦୀପରୁ ଦୀପକୁ ଆମେ ଲଗାଇବା ନାହିଁ। ତ ଦୀପକୁ ଲଗାଇବା ସବୁଦିନ ଆମେ ଦୀପ ଘିଅଟିଏ, ଘିଅ ଦୀପଟିଏ ନିଶ୍ଚିତ ଭାବରେ ଜଳାଇବା ଘରର ସୁଖ ଓ ସମୃଦ୍ଧି ପାଇଁ। ଏବଂ ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ, ଏଇଭଳି ମନ୍ତ୍ର ବୋଲି ସବୁଦିନ ଆମେ ଦୀପକୁ ପ୍ରଜ୍ୱଳିତ କରିବା। ଗଣେଶ ଭଗବାନଙ୍କୁ ପ୍ରଥମେ ପ୍ରଜ୍ୱଳିତ ନିଶ୍ଚିତ ଭାବରେ କରିବା, ତାପରେ ଜଗନ୍ନାଥଙ୍କୁ କିମ୍ବା ଆମର ଯେଉଁ ଠାକୁର ଦେବାଦେବୀ ବସିଛନ୍ତି, ସେମାନଙ୍କୁ ଆମେ ଦୀପ ପ୍ରଜ୍ୱଳନ କରିବା। ଏତେ ସବୁ ନିୟମ ମୁଁ ଏଇ ଭିଡ଼ିଓରେ କହିଲି। ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ବୋଲି ଆଶା କରୁଛି। ରହୁଛି, ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ।